ଶିଶୁ ଦିବସ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପରମ ପୂଜ୍ୟ ପୂଜ୍ୟାର ଅଧିକାରୀ ଅଧିକାରିଣୀ, ମୋର ଗୁରୁଜୀ ଗୁରୁମା, ମଞ୍ଚ ସମ୍ମୁଖରେ ଉପସ୍ଥିତ ସାଙ୍ଗସାଥି, ସାନ ବଡ଼ ଭାଇ ଭଉଣୀମାନଙ୍କୁ ଆଜିର ଏହି ପବିତ୍ର ଦିବସରେ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମେ ଏଠାରେ ଶିଶୁ ଦିବସ ପାଳନ କରିବାକୁ ଆସିଛୁ। ଏହି ଦିବସକୁ ପାଳନ କରିବାର ପଛରେ ଏକ ସୁଦୀର୍ଘ ଇତିହାସ ରହିଛି। ପ୍ରତିବର୍ଷ ନଭେମ୍ବର 14 ତାରିଖରେ ଏହି ଦିବସକୁ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନରେ ସ୍ମୃତିରେ ପାଳନ କରାଯାଉଛି। ତାଙ୍କ ସ୍ନେହ ଓ ଆଦର ଥିଲା ଦେଶର ନବଯୁବକ ଓ ଶିଶୁମାନଙ୍କ ପ୍ରତି, ଯାହା ତାଙ୍କୁ ଚାଚା ନେହେରୁ ଭାବରେ ସବୁଠାରୁ ପ୍ରିୟ କରିଥିଲା। ସେମାନଙ୍କ ପ୍ରତି ତାଙ୍କର ଏହି ଅପାର ସ୍ନେହ ବିଭିନ୍ନ କାର୍ଯ୍ୟକଳାପ ମାଧ୍ୟମରେ ପ୍ରକାଶିତ ହେଉଥିଲା। ତାଙ୍କ ଦୃଢ଼ ବିଶ୍ୱାସ ଥିଲା ଯେ ଦେଶର ଭବିଷ୍ୟତ ଏହି ଶିଶୁମାନଙ୍କ ହାତରେ ନିହିତ। ତେଣୁ ସେମାନଙ୍କୁ ସବୁଦିନ ସର୍ବାଙ୍ଗୀନ ବିକାଶର ପ୍ରେରଣା ଦେଇ ଶିକ୍ଷା, ନୀତି ଓ ସମର୍ଥନରେ ସମୃଦ୍ଧ କରିବା ଆବଶ୍ୟକ। ଶିଶୁ ଦିବସରେ ଆମେ ଆବଶ୍ୟକ ଭାବେ ଏକ ସାର୍ବଜନୀନ ପ୍ରସଙ୍ଗ ଉପରେ ଅବଲୋକନ କରିଥାଉ, ଶିଶୁମାନଙ୍କର ଅଧିକାର ଏବଂ ସୁରକ୍ଷା। ଏହି ସମାଜରେ ଅନେକ ଶିଶୁ ଅଭାବ ଓ ଅସୁବିଧାରେ ରହୁଛନ୍ତି। ତାଙ୍କ ପ୍ରତି ଆମର ଦାୟିତ୍ୱ ଅତି ଆବଶ୍ୟକ। ଏହାର ପ୍ରୟୋଗ ପାଇଁ ନିର୍ବାଚିତ ଶିକ୍ଷା ଓ ସ୍ୱାସ୍ଥ୍ୟ ସୁବିଧା ଦେବା ଅତ୍ୟନ୍ତ ଆବଶ୍ୟକ ଅଟେ। ଏକ ଶିଶୁ ସେତେବେଳେ ପୁରା ମାନବତାର ମୂଲ୍ୟବୋଧର ସହିତ ଗଢ଼ି ହେଉଛି, ଯେବେ ସେ ଅନେକ ସମ୍ମାନ, ପ୍ରେମ ଓ ଭଲ ପାଇବା ପ୍ରାପ୍ତ କରେ। ଚାଚା ନେହେରୁଙ୍କ ସ୍ୱପ୍ନ ଥିଲା ଯେ ପ୍ରତ୍ୟେକ ଶିଶୁ ସଫଳ, ସ୍ୱାସ୍ଥ୍ୟବାନ ଓ ଶିକ୍ଷାରେ ସମ୍ପୂର୍ଣ୍ଣ ହେବା ଉଚିତ, ଯାହାଦ୍ୱାରା ସେମାନେ ଆପଣାର ନିଜ ଅଧିକାରରେ ଅଗ୍ରଗତି କରିପାରିବେ। ସେମାନେ ଆମ ଦେଶର ମୁଖ୍ୟ ସ୍ତମ୍ଭ ଭାବେ ଗଢ଼ି ଉଠିବା ଆବଶ୍ୟକ। ଆମ ଦୂରଦୃଷ୍ଟିରେ ଏହି ଥିବା ଉଚିତ ଯେ ପ୍ରତ୍ୟେକ ପିଲାକୁ ସୁବିଧା ଏବଂ ସୁରକ୍ଷାରେ ପ୍ରତିଷ୍ଠା କରିବା ଆମର ଆବଶ୍ୟକ କାର୍ଯ୍ୟ। ଆଜି ଆମେ ସେମାନଙ୍କ ପାଇଁ ଏକ ସ୍ୱପ୍ନ ସହିତ ଏଠାରେ ଆସିଛୁ। ସେହି ସ୍ୱପ୍ନ ହେଉଛି ଏକ ଶ୍ରେଷ୍ଠ ଓ ସୁନୀତି ସମ୍ପନ୍ନ ସମାଜ ଗଢ଼ିବା, ଯେଉଁଠାରେ ପ୍ରତ୍ୟେକ ପିଲା ନିଜ ସ୍ୱପ୍ନ ସାକାର କରିବାକୁ ସମର୍ଥ ହୋଇପାରିବେ। ଆସନ୍ତୁ, ଏହି ଶିଶୁ ଦିବସରେ ସଂକଳ୍ପ କରିବା, ଯାହା ନେହେରୁଙ୍କ ଦୃଷ୍ଟିକୋଣ ଓ ସ୍ୱପ୍ନକୁ ସତ୍ୟ କରିବା ପାଇଁ ଆମେ ସମସ୍ତେ ପ୍ରୟାସ କରିବୁ। ଆଗାମୀ ପିଢ଼ିକୁ ସର୍ବଦା ଅଗ୍ରଗତି ଓ ସମୃଦ୍ଧି ଦିଆଯାଉ। ସେମାନଙ୍କୁ ଶିକ୍ଷା, ମୂଲ୍ୟବୋଧ ଓ ଆଦର୍ଶତା ଆଦରଣ କରିବାକୁ ଆମର ନିର୍ଣ୍ଣୟ ଦୃଢ଼ ହେଉ। ଆମ ଆଗାମୀ ପିଢ଼ି ଅନ୍ୟମାନଙ୍କ ପାଇଁ ଆଦର୍ଶ ଓ ଉତ୍କର୍ଷ ହୋଇ ସମାଜକୁ ଏକ ସୁନୀତି ସମ୍ପନ୍ନ ଦିଗରେ ନେବା ଆମର ଲକ୍ଷ୍ୟ ହେଉ। ଚାଚା ନେହେରୁଙ୍କୁ ପ୍ରଣାମ ଜଣାଇ ମୁଁ ମୋର ବକ୍ତବ୍ୟ ସମାପ୍ତ କରୁଛି। ଜୟ ହିନ୍ଦ।